ଦେଶରେ ବିରଳ, ରାଜ୍ୟରେ ପ୍ରଥମ। ତଳେ ଯିବ ଟ୍ରେନ, ଉପରେ ଯିବେ ହାତୀ। ରାଜ୍ୟରେ ପ୍ରଥମ ଥର ହାତୀଙ୍କ ପାଇଁ ହେବ ରେଲୱେ ଓଭରପାସ। ଏ ହେଉଛି ତାର ପ୍ରତୀକାତ୍ମକ ଚିତ୍ର। ଢେଙ୍କାନାଳର ବୁଢ଼ାପଙ୍କରୁ ଶାଳଗାଁ ମଝିରେ ଏହି ଓଭରପାସ୍ ବ୍ରିଜ୍ ତିଆରି ପାଇଁ ଯୋଜନା ହେଉଛି। ଏଥିପାଇଁ ନ୍ୟାସନାଲ୍ ବୋର୍ଡ ଅଫ୍ ୱାଇଲ୍ଡ ଲାଇଫ୍ ଅନୁମତି ଦେଇସାରିଥିବା ସୂଚନା ମିଳିଛି। ରେଳବାଇ ଓ ଢେଙ୍କାନାଳ ଡିଏଫ୍ଓ ମିଳିତ ଭାବେ ଡିଜାଇନ୍ ପ୍ରସ୍ତୁତ କରୁଥିବା ବେଳେ ଡବ୍ଲ୍ୟୁଆଇଓର ଏକ ଟିମ୍ ଆସି ସରଜମିନ୍ ତଦନ୍ତ କରିସାରିଛନ୍ତି। ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବାକୁ ଯାଉଥିବା ବେଳେ ଆସନ୍ତା 2 ବର୍ଷ ଭିତରେ କାମ ସମ୍ପୂର୍ଣ୍ଣ ହେବାକୁ ଲକ୍ଷ୍ୟ ରଖାଯାଇଛି। ଆମର ସାଲେଗାଁ ବୁଢ଼ାପଙ୍କ ମଝିରେ ଯେଉଁ ରେଲୱେ ଟ୍ରାକ୍ଟା ଏକ୍ସପାଣ୍ଡ ହେଉଛି, ବର୍ତ୍ତମାନ 2ଟା ଟ୍ରାକ୍ରୁ 4ଟା ଟ୍ରାକ୍, ସେ ପ୍ରକଳ୍ପରେ ଯେହେତୁ ସେଞ୍ଚୁରୀ ଭିତରେ ଯାଉଛି, ଆମର ନ୍ୟାସନାଲ୍ ବୋର୍ଡ ଅଫ୍ ୱାଇଲ୍ଡ ଲାଇଫ୍ ତରଫରୁ ଯେତେବେଳେ ପରମିଶନ ଗଲା, ସେ ଗୋଟେ ଓଭରପାସ୍ 100 ମିଟର ଓସାରରେ କରିବାକୁ କଣ୍ଡିସନ ଦେଇଛନ୍ତି। ସେ କଣ୍ଡିସନ ଅନୁସାରେ ଆମେ ରେଲୱେ ଡିପାର୍ଟମେଣ୍ଟ ଓଭରପାସ୍ କରିବାକୁ ବାଧ୍ୟ। ଗୋଟେ 15ରୁ 20 ହାତୀ ପର୍ଯ୍ୟନ୍ତ ଯିବା ଆସିବା କରନ୍ତି ସେ ଜାଗାରେ, ସେ ଲୋଡ଼ ବେରିଂରେ ଆଉ 2 ମିଟର ମାଟିରେ ଭେଜିଟେସନ ହେବାକୁ ବି ସେ ଜାଗାରେ ପ୍ରୋଭିଜନ ଅଛି। ଆମର ରାଜା ଅଟଗଡ଼ ପରେ ଢେଙ୍କାନାଳ ଯିବା ବେଳେ କଟିଂ ଜୋନ୍ ଗୋଟେ ଅଛି ଯେଉଁଟା ସେଞ୍ଚୁରୀ ଭିତରେ ପଡ଼ୁଛି, ସେ ଜାଗାରେ ହେବ। ଆଉ ବର୍ତ୍ତମାନ ଡିଜାଇନ୍ ସର୍ଭେ ଆରମ୍ଭ ହେଇଛି, ସଏଲ୍ ଟେଷ୍ଟିଂ ଚାଲିଛି। ଡିଜାଇନ୍ଟା ହେଲା ପରେ ଏଷ୍ଟିମେଟ୍ ହେବ, ଆମେ ଜାଣିପାରିବା କେତେ ଖର୍ଚ୍ଚ ଆସିବ। ଯାହା ଅଛି ଆମ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ରେଲୱେ କାମ କରିବେ, କିନ୍ତୁ ସବୁ କାମ ରେଲୱେ କନଷ୍ଟ୍ରକ୍ସନ୍ କାମ ରେଲୱେ କରିବେ। ଆଉ ଲୋକେସନ୍ ଆଉ ତାଙ୍କର ଜଏଣ୍ଟ ଇନ୍ସପେକ୍ସନ୍ ବଗେରା ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ। କପିଳାସ ବନଖଣ୍ଡରେ ହେବାକୁ ଯାଉଥିବା ଏହି ଓଭରପାସ୍ର ପ୍ରତୀକାତ୍ମକ ଚିତ୍ର ଉପରେ ଆଉଥରେ ନଜର ପକାନ୍ତୁ। କପିଳାସ ବନଖଣ୍ଡ ଦେଇ ଯାଇଥିବା ରେଳପଥର 100 ମିଟର ଉପରେ ଏହି ଓଭରପାସ୍ଟି ନିର୍ମାଣ ହେବ। ଏହି ଓଭରପାସ୍ ଉପରେ 2 ମିଟର ମାଟି ପଡ଼ିବ, ଯେଉଁଥିରେ ଗଛ ଲଗାଯାଇ ଜଙ୍ଗଲ ପରିବେଶ ସୃଷ୍ଟି କରାଯିବ। ଏହାଫଳରେ ହାତୀ ସହିତ ଅନ୍ୟ ଜୀବଜନ୍ତୁ ସହଜରେ ରେଳ ଲାଇନ୍ ଅତିକ୍ରମ କରିପାରିବେ। ଏ ନିର୍ଦ୍ଦିଷ୍ଟ ପଥ ଦେଇ ଯେପରି ହାତୀ ଯିବା ଆସିବା କରିବେ ସେଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ଯେତେବେଳେ ନ୍ୟାସନାଲ୍ ବୋର୍ଡ ଅଫ୍ ୱାଇଲ୍ଡ ଲାଇଫ୍କୁ ଆମେ ପ୍ରପୋଜାଲ୍ଟା ପଠାଇଥିଲୁ, ସେତେବେଳେ ଆମେ ତା ସାଙ୍ଗରେ ଗୋଟେ ସଜେସନ୍ ଦେଇଥିଲୁ, ଏଇଟା ରେଲୱେ ଲାଇନ୍ ହେଲା ହେବ, ଯେଉଁଠି ସେ ରେଲୱେ ଲାଇନ୍କୁ ସେଞ୍ଚୁରୀ କନେକ୍ଟିଭିଟି ମେଣ୍ଟେନ୍ କରିବା ପାଇଁ ଗୋଟେ ଓଭରପାସ୍ ପାଇଁ ଆମେ ପ୍ରପୋଜାଲ୍ଟା ଦେଇଥିଲୁ। ତାପରେ ଆମର ଯେଉଁ ନ୍ୟାସନାଲ୍ ବୋର୍ଡ ଅଫ୍ ୱାଇଲ୍ଡ ଲାଇଫ୍ ତାକୁ ଗୋଟେ ତାଙ୍କର WI ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଗୋଟେ ଟିମ୍ ପଠାଇଲେ, ସେ ଆସିକରି ସର୍ଜମିଂ ତଦନ୍ତ କଲେ। ତାପରେ ସେ ବି ତା ସାଙ୍ଗରେ ସହମତ ହୋଇକରି ତାପରେ ନ୍ୟାସନାଲ୍ ବୋର୍ଡ ଅଫ୍ ୱାଇଲ୍ଡ ଲାଇଫ୍ ତାକୁ ଆପ୍ରୁଭାଲ୍ ଦେଇଛି। ଲୋକସଭାର ତଥ୍ୟ କହୁଛି 2019-2022 ଫେବୃଆରୀ ଭିତରେ ସାରା ଦେଶରେ ଟ୍ରେନ୍ ଧକ୍କାରେ 38 ହାତୀଙ୍କର ଜୀବନ ଯାଇଛି। ସେପରି ରାଜ୍ୟରେ ଗତ 10 ବର୍ଷରେ ଟ୍ରେନ୍ ଧକ୍କା ଯୋଗୁଁ 31 ହାତୀଙ୍କର ଜୀବନ ଯାଇଛି। 5 ବର୍ଷରେ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 14 ହାତୀ। ବନ ବିଭାଗର ବିଭିନ୍ନ ଯୋଜନା ଫେଲ୍ ମାରିବା ପରେ ଏବେ ସୋଲାର ତାରବାଡ଼ ହାତୀ ମୃତ୍ୟୁ ରୋକାଯିବା ପାଇଁ ଯୋଜନା ଚାଲିଛି। ନୂଆ ଢାଞ୍ଚାରେ ତିଆରି ହେବାକୁ ଥିବା ଏହି ଓଭରପାସ୍ ହାତୀଙ୍କ ପାଇଁ କେତେ ସୁହାଉଛି ତାହା ଆଗକୁ ଜଣାପଡ଼ିବ। ଢେଙ୍କାନାଳରୁ ବିପ୍ଲବ ରାଉଳଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।